ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନେବେନି ଏବଂ ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉଛୁ, ସବୁ ତଥ୍ୟ ଆମେ ଇଣ୍ଟରନେଟରେ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହୁନୁ। ଯଦି କିଛି ବି ଉତ୍ତର ଭୁଲ ଥାଏ ତ କ୍ଷମା କରିଦେବେ ଓ ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଥମ ପ୍ରଶ୍ନଟି ହେଉଛି, ଟମାଟର ଖାଇଲେ କେଉଁ ରୋଗ ଠିକ୍ ହେଇଥାଏ? ଅପସନ୍ ଏ ହାଇଜା, option B thyroid, option C diarrhoea, option D kidney stone. ଏହାର ସଠିକ ଉତ୍ତର ହେଉଛି ଡି କିଡନୀ ଷ୍ଟୋନ୍। ଟମାଟର ଖାଇଲେ କିଡନୀ ଷ୍ଟୋନ୍ ରୋଗ ଠିକ୍ ହେଇଥାଏ। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ଘରକୁ କେଉଁ ଜୀବ ଆସିଲେ ଧନର ବର୍ଷା ହେଇଥାଏ? ଏହାର ଅପସନ୍ ହେଉଛି ଏ ସାପ, ବି ମୂଷା, ସି ବେଙ୍ଗ, ଡି ବିଛା। ଏହାର ଉତ୍ତର ହେଉଛି ଅପସନ୍ ଡି ବିଛା। ଏହାପରେ 3 ନମ୍ବର ପ୍ରଶ୍ନ, ବିଶ୍ୱରେ ଏମିତି କେଉଁ ଫଳ ଯାହାକୁ ଖାଇଲେ ଆଖିର ପାୱାର ବଢିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କୁମ୍ଭଫଳ, ଅପସନ୍ ସି ତରଭୁଜ, ଅପସନ୍ ଡି କିବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କିବି। କିବି ଫଳ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢିଥାଏ। ଏହାପରେ 4 ନମ୍ବର ପ୍ରଶ୍ନ, ଅଧିକ ଚାଉମିନ ଖାଇଲେ କେଉଁ ରୋଗ ହେଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ରକ୍ତଚାପ, option C jaundice, option D ମଧୁମେହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କ୍ୟାନ୍ସର। ଅଧିକ ଚାଉମିନ ଖାଇଲେ କ୍ୟାନ୍ସର ରୋଗ ହେଇଥାଏ। 5 ନମ୍ବର ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହେଇଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ହାର୍ଟ ଆଟାକ୍, ବି ଚର୍ମ ରୋଗ, C cancer, D blood pressure. ଏହାର ସଠିକ ଉତ୍ତର ହେଉଛି ବି ଚର୍ମ ରୋଗ। ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। 6 ନମ୍ବର ପ୍ରଶ୍ନ, ଖାଲି ପେଟରେ କଣ ଖାଇଲେ ଓଜନ ବୃଦ୍ଧି ହେଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି କଦଳୀ, ଅପସନ୍ ସି ଅଦା ରସ, ଅପସନ୍ ଡି ଲବଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଦା ରସ। ଅଦା ରସ ଖାଇଲେ ଓଜନ ବୃଦ୍ଧି ହେଇଥାଏ। 7 ନମ୍ବର ପ୍ରଶ୍ନ, ଅମୃତଭଣ୍ଡା ଖାଇଲେ କେଉଁ ସମସ୍ୟା ଦୂର ହେଇଥାଏ? ଏ ମୋଟାପଣ, ବି ଗ୍ୟାସ୍ ସମସ୍ୟା, ସି ମୁଣ୍ଡ ବ୍ୟଥା, ଡି କିଡନୀ ସମସ୍ୟା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗ୍ୟାସ୍ ସମସ୍ୟା। ଅମୃତଭଣ୍ଡା ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହେଇଥାଏ। ଏହାପରେ 8 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ବଡ଼ ପକ୍ଷୀ ଘର ଦେଖିବାକୁ ମିଳିଥାଏ? Option A Calcutta, option B Mumbai, option C Delhi, option D Hyderabad. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଲିକତା। କଲିକତା ଠାରେ ସବୁଠାରୁ ବଡ଼ ପକ୍ଷୀ ଘର ଦେଖିବାକୁ ମିଳିଥାଏ। ଏହାପରେ 9 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଥର୍ମୋମିଟରର ଆବିଷ୍କାର କରିଥିଲେ? Option A Thailand, option B England, option C America, option D Italy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଟାଲୀ। ଇଟାଲୀରେ ସର୍ବପ୍ରଥମେ ଥର୍ମୋମିଟର ଆବିଷ୍କାର ହେଇଥିଲା। ଏହାପରେ 10 ନମ୍ବର ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଜନ୍ମ ହେବା ମାତ୍ରେ ଉଡ଼ିବାକୁ ଲାଗିଥାଏ? Option A humming bird, option B ବାଦୁଡ଼ି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଫ୍ଲାମିଙ୍ଗୋ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ପକ୍ଷୀ ଜନ୍ମ ହେବା ମାତ୍ରେ ଉଡ଼ିବାକୁ ଲାଗିଥାଏ। ଏମିତି ଜିକେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।